ପ୍ରୋଜେକ୍ଟ କରିଛି। ପ୍ରୋଜେକ୍ଟରେ ଗୋଟେ ଚାଳ ଘର ଏବଂ ଚାଳ ଘର ଭିତରେ ଜଗନ୍ନାଥ ପୂଜା ପାଉଛନ୍ତି। ଆଗକାଳରେ ଲୋକମାନଙ୍କ ଘରେ କୋଠା ନଥିଲା, ଆଗରେ ଚାଳ ଘର ଥିଲା। ଚାଳ ଘରରେ ଥଣ୍ଡା ବି ଲାଗୁଥିଲା ଓ ଚାଳ ଘରେ ରହିବାକୁ ଆନନ୍ଦ ଲାଗୁଥିଲା। ଯଦି ଜଗନ୍ନାଥ ହେଲେ ଜଗନ୍ନାଥ ମହାଯାତ୍ରାରେ ଅନେକ ଲୋକ ଆସନ୍ତି ଓ ଜଗନ୍ନାଥ ମନ୍ଦିର କଟକର ପୁରୀର ଅବସ୍ଥିତ। ଏଇ ଘରରେ ଚାଳ ଘର ଆମ ରହିବାକୁ ଆନନ୍ଦ ଲାଗେ ଓ ଚାଳ ଘର ଭିତରେ ଆମକୁ ରହିବାକୁ ଆନନ୍ଦ ଲାଗେ ଓ ସେଇ ଘରେ ଆମକୁ ହାତରେ ତିଆରି କରିବାକୁ ପଡ଼ିଥାଏ। ଧନ୍ୟବାଦ। ନମସ୍କାର, ମୋର ଏହି ବିଷୟର ନାମ ହେଉଛି ଫୁଲ। ଏହି ଫୁଲକୁ ଆମେ ଘରେ ଏବଂ ଘର ଦୁଆରେ ଏବଂ ସ୍କୁଲ ଅଫିସରେ ସଜାଇ ରଖିପାରିବା। ଏହାକୁ ଆମେ ସଜାଇ ରଖିପାରିବା। ପାଣି କୋଟା କୋଟ ଦେଇ ଆଜିର ପୁରାତନ ଯୁଗରେ ଆଦିବାସୀ ଘର